Hello everyone, welcome to my mini vlog. ମୋ ହେୟାର କଣ୍ଡିସନ୍ ପୁରା ଖରାପ ହେବା ପରେ ମୁଁ ଡିସାଇଡ଼୍ କରିଥିଲି, ନାଇଁ, ହେୟାର କଟ୍ କରିବାଟା ନିହାତି ଜରୁରୀ। ସୋ ମୁଁ ଯାଇ ପହଞ୍ଚି ଯାଇଥିଲି ଲୋପା ସାଲନ୍ରେ, ଯେଉଁଟାକି ବରମୁଣ୍ଡାରେ ଅଛି। ମୋ ମତରେ ଆପଣଙ୍କର ଲଙ୍ଗ୍ ହେୟାର ରଖିବାର କିଛି ବି ମତଲବ, କିଛି ବି ମାନେ ନାହିଁ, ଯଦି କି ଆପଣଙ୍କର ଲେନ୍ଥ ପୁରା ଫ୍ରିଜି ଆଉ ବହୁତ ପତଳା ଥିବ। ତ ମୋର ବି ସେଇ ସେମ୍ କଣ୍ଡିସନ୍ ହେଇଯାଇଥିଲା, ଯେଉଁଥିପାଇଁ କି ମୁଁ ହେୟାର କଟ୍ କରିବା ପାଇଁ ଡିସିସନ୍ ନେଲି। ତ ମୁଁ ଏଇଠି ହେୟାର କଟ୍ କରିଦେଇଥିଲି। ମୁଁ ଏଇଠି କରିଥିଲି, ଲେୟର୍ କଟ୍ କରିଥିଲି। ବେଶୀ ସର୍ଟ କରିନଥିଲି, ମିଡ଼ିୟମ୍ରେ ରଖିଥିଲି, ଲେୟର୍ କଟ୍ ରଖିଥିଲି। ମୋତେ ଲଙ୍ଗ୍ ହେୟାର ରଖିବା ବହୁତ ପସନ୍ଦ। ହେଲେ କ'ଣ କରିବି, ଭଗବାନ ତ ମୋତେ ସେ ବରଦାନ ଦେଇନାହାନ୍ତି କି ତୁ ଲଙ୍ଗ୍ ହେୟାର ରଖିପାରିବୁ। ଯେବେ ବି ମୋର ଟିକେ ଚୁଟି ଲମ୍ବି ଯାଏ ନା, ସେତେବେଳେ ମୋର ଲେନ୍ଥ ବହୁତ ପତଳା ହେଇଯାଏ ଆଉ ଫ୍ରିଜି ହେଇଯାଏ, ଯେଉଁଥିପାଇଁ ମୁଁ କାଟିବାକୁ ବାଧ୍ୟ ହୁଏ ଆଉ ମୋର ବହୁତ ହି ହେୟାର ଫଲ୍ ହୁଏ। ଆପଣମାନେ ମୋ ଚୁଟିର କଣ୍ଡିସନ୍ ଦେଖିକି ଜାଣିପାରୁଥିବେ ମୋର କେତେ ହେୟାର ଫଲ୍ ହୁଏ। ମାନେ ଏମିତି ନାହିଁ ଖାଲି ଲେନ୍ଥ ହିଁ ମୋର ଖରାପ ହୁଏ, ମୋ ରୁଟ୍ରେ ବି ଖରାପ ହେଇଯାଏ। ସେଥିପାଇଁ ମୁଁ ବାଧ୍ୟ ହେଇକି ଡିସିସନ୍ ନେଲି, ନାଇଁ, ମୋତେ ହେୟାର କଟ୍ କରିବା ନିହାତି ଜରୁରୀ। ଆଉ ମୁଁ ଏଇଠି ହେୟାର କଟ୍ କରିବା ପରେ ତାଙ୍କୁ କହିଥିଲି ଟିକେ ଚୁଟି କର୍ଲ କରିବା ପାଇଁ। ସେ ଏଇଠି ମୋର ଟଚ୍ ଅପ୍ କରୁଥିଲେ, କାହିଁକିନା ଚୁଟି ଟିକେ କର୍ଲ ନ କଲେ ଚୁଟିରେ ଭଲ୍ୟୁମନେସ୍ ଆସେନି ଆଉ ବହୁତ ହି ପତଳା ଦେଖାଯାଏ। କାହିଁକିନା ମୋର ବହୁତ ପତଳା ଚୁଟି, ମୋତେ ଷ୍ଟ୍ରେଟ୍ ରହିଲେ ବେଶୀ ପତଳା ଦେଖାଯାଏ ବୋଲି ଭଲ ଲାଗେନି। ସେଥିପାଇଁ ମୁଁ ସବୁବେଳେ ଟିକେ କର୍ଲ କରିକିନା ତାକୁ ୱେଭି ରଖେ, ଯେମିତି ଚୁଟିର ଭଲ୍ୟୁମ୍ଟା ବେଶୀ ଜଣାପଡ଼ିବ, ବେଶୀ ଥିନ୍ ଦେଖାଯାଏନି। ସେଥିପାଇଁ ମୁଁ ଭଲ୍ୟୁମ୍ ଦେଇଥିଲି। ଆଉ ଏଠି ମୋର ଫାଇନାଲ୍ ଲୁକ୍।